ଗ୍ରୀଷ୍ମ ପ୍ରବାହ ପରେ ମୌସୁମୀର ଆଗମନକୁ ଚାତକ ପରି ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ। କିନ୍ତୁ ମୌସୁମୀ ମଧ୍ୟ ଆରମ୍ଭ କରିଛି ଲୁଚକାଳିର ଖେଳ। ରାଜ୍ୟରେ ମୌସୁମୀ ସକ୍ରିୟ ଥାଇ ମଧ୍ୟ ଅସହ୍ୟ ଗୁଳୁଗୁଳି ଓ ଗରମ ଅନୁଭବ କରୁଛନ୍ତି ଲୋକେ। ରାଜ୍ୟରେ ବର୍ଷା ନଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷକୁ ନେଇ ସମସ୍ୟା ମଧ୍ୟ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାଜ୍ୟରେ ଏବେ ମୌସୁମୀ ପ୍ରଭାବ ଦୁର୍ବଳ ରହିଛି। ଗତ 24 ଘଣ୍ଟାରେ ସମଗ୍ର ରାଜ୍ୟରେ ସ୍ୱାଭାବିକଠୁ 87% କମ୍ ବର୍ଷା ରେକର୍ଡ ହୋଇଛି। ଜୁନ୍ ଆରମ୍ଭରୁ ଏଯାବତ 26% ନିଅଣ୍ଟିଆ ବର୍ଷା ରହିଛି। ମୌସୁମୀ ଦୁର୍ବଳ ଥିଲା, ଏବେ ଏବେ ତାହା ସ୍ୱାଭାବିକ ସ୍ଥିତିକୁ ଆସୁଛି। ମୌସୁମୀ ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ଦୁର୍ବଳ ରହିଛି। ପ୍ରଭାବ ଯଦି ଦେଖିବା, ପ୍ରାୟ ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 1.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା 10.4 ମିଲିମିଟର ତୁଳନାରେ 87% କମ୍ ରହିଛି। ତା ସହିତ ପୁରା ବର୍ତ୍ତମାନ ସୁଦ୍ଧା ଯେଉଁଟାକି ରହୁଛି ଆମର 1 ଜୁନ୍ରୁ ଆଜି ଯେଉଁଟା ରହୁଛି 2 ଜୁଲାଇ ମଧ୍ୟରେ ରାଜ୍ୟରେ 167 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 227 ମିଲିମିଟର ତୁଳନାରେ 26% ବର୍ତ୍ତମାନ ସମୟରେ କମ୍ ରହିଛି। ତା'ର ମୁଖ୍ୟ କାରଣ ହେଉଛି ଯେଉଁଟାକି ମୌସୁମୀ ବିଳମ୍ବରେ ରହିଥିଲା, ପାଖାପାଖି ଯେଉଁ ଆମେ ଦେଖିବା ପାଖାପାଖି 10-12 ଦିନ ବିଳମ୍ବରେ ମୌସୁମୀ ରାଜ୍ୟକୁ ଅଗ୍ରସର ହୋଇଥିଲା। କିନ୍ତୁ ଆମର ଅନୁମାନ କରୁଛେ ଯେଉଁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳ ବର୍ତ୍ତମାନ ସୃଷ୍ଟି ହୋଇଛି, ଯେଉଁଟା କିଛି ଦିନ ଧରି ସକ୍ରିୟ ଥିଲା, ତାହା ଧୀରେ ଧୀରେ ଆମର ରହୁଛି ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଯେଉଁ ଆନ୍ଧ୍ର ଉପକୂଳ ରହୁଛି ସେ ଅଞ୍ଚଳକୁ ମୁହାଁଇବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆମର ବର୍ଷାର ପରିମାଣ ବୃଦ୍ଧି ହେବ ବୋଲି ଆମେ ଅନୁମାନ କରୁଛୁ। ସେପଟେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳ ପ୍ରଭାବରେ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। 4 ତାରିଖରୁ ସମଗ୍ର ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାସହ ଆଜି ଉତ୍ତର ଓ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ସେପରି ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଆଉ ସେହି ସମୟରେ ବଙ୍ଗୋପସାଗର ବି ସବୁ ସମୟରେ ମାନେ କନ୍ଭର୍ଜେନ୍ସ ହେଲା, ମାନେ କ୍ଲାଉଡ଼ ବାସ୍ ରହିଲା, ସେ ଯାହାଫଳରେ କି ଯେଉଁ ମନସୁନ୍ କରେଣ୍ଟରେ ଡିଷ୍ଟର୍ବ ରହିଥିଲା, କିନ୍ତୁ ଧୀରେ ଧୀରେ ତା'ର ମାନେ ଇଏ ରହୁଛି, ତା'ର ଯେଉଁ ସିଷ୍ଟମକୁ ଚେଞ୍ଜ ଦେଖାଉଛି। ଯେମିତି ମୁଁ କହିଲି, ଯେମିତି ଏବେ 3-4-5 ବର୍ଷା ହେବ, ପୁଣି 9 ତାରିଖ ବର୍ଷା ହେବ, କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ଭଲ ବର୍ଷା ନାହିଁ। ଯେଉଁଟାକି ମାନେ ଲଘୁଚାପ କ୍ଷେତ୍ର ଫର୍ମ ହେବ, କିନ୍ତୁ ସେଇଟା 3 ତାରିଖ ବି ଲଘୁଚାପ 4 ତାରିଖକୁ ଫର୍ମ ହୋଇପାରେ। ବର୍ଷା ରହିବ, କିନ୍ତୁ ବର୍ଷା ଦକ୍ଷିଣ ଓଡ଼ିଶାରେ ରହିବ ବା ତା'ର ଉପକୂଳ ଓଡ଼ିଶାରେ ରହିବ। ଦକ୍ଷିଣ ଓଡ଼ିଶା ଉପକୂଳ ଓଡ଼ିଶାରେ ରହିବ, ବେଶୀ ଜାଗାରେ ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକା ବର୍ଷା ହେବ, ଉପକୂଳ ପାଟରେ କମ୍ ରହିବ, ମାନେ ଉତ୍ତର ଓଡ଼ିଶା ଆଡ଼କୁ ଟିକେ କମ୍ ରହିବ। ତେବେ ମୌସୁମୀ ଦୁର୍ବଳ ହେତୁ ଉପକୂଳ ଓଡ଼ିଶାରେ ଆର୍ଦ୍ରତା 70%ରୁ ଉର୍ଦ୍ଧ୍ୱ ରହୁଛି। ସମଗ୍ର ରାଜ୍ୟରେ 50%ରୁ ଅଧିକ ଆର୍ଦ୍ରତା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।